ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁବଳିଆ ପଞ୍ଚାୟତରେ ଜନସାଧାରଣଙ୍କ ସମସ୍ୟା ବୁଝିବା ସହିତ ଉଦ୍ଘାଟକ ଭାବେ ଏକାଧିକ ଉନ୍ନୟନମୂଳକ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁବଳିଆ ପଞ୍ଚାୟତର ବିଭିନ୍ନ ସମସ୍ୟା ବୁଝିବା ସହିତ ବହୁ ପ୍ରକଳ୍ପ ଘୋଷଣା କରିଛନ୍ତି ବିଧାୟକ। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟି ମୁଖ୍ୟ ଅତିଥି ରୂପେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀଙ୍କ କ୍ରେଜ୍ ଆଜି ଦେଖିବାକୁ ମିଳିଥିଲା ସୁବଳୟା ପଞ୍ଚାୟତରେ। ଆଗଧାଡ଼ିର ବିଜେପି ନେତୃବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ପଞ୍ଚାୟତବାସୀଙ୍କୁ ଉତ୍ସାହିତ କରିଥିଲେ। ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ପଞ୍ଚାୟତର ଜନସାଧାରଣଙ୍କ ଉତ୍ସାହକୁ ନେଇ ଖୁସି ବ୍ୟକ୍ତ କରିଥିଲେ ବିଧାୟକ ସରୋଜ ପାଢ଼ୀ। ଏହି ପଞ୍ଚାୟତର ଜନସାଧାରଣଙ୍କ ଭଲ ପାଇବାକୁ ମୁଁ ଭୋଟ ମାଧ୍ୟମରେ ପାଇଥିଲି, ଏବେ ଋଣ ପରିଶୋଧ କରିବାର ସମୟ ଆସିଛି ବୋଲି କହିଥିଲେ ବିଧାୟକ। ନାଚୁଣୀବାଡ଼ିଠାରୁ ମଧୁରଝୋଳି ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ରାସ୍ତାର ସମ୍ପ୍ରସାରଣ ପାଇଁ ଗ୍ରାମ୍ୟ ରାସ୍ତା ଉନ୍ନୟନ ବିଭାଗ ଜରିଆରେ 5 କୋଟି 50 ଲକ୍ଷ ରୋଡ୍ ପାଇଁ ଭିତ୍ତି ସ୍ଥାପନ କଲେ ବିଧାୟକ। 30 ଲକ୍ଷ ବ୍ୟୟ ବରାଦରେ ଏକ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ସଶକ୍ତିକରଣ କେନ୍ଦ୍ରର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ ବିଧାୟକ। ସେହିପରି ପଞ୍ଚାୟତର ସମସ୍ତ ଗ୍ରାମ ପାଇଁ ପ୍ରକଳ୍ପ ଘୋଷଣା ସହିତ ଭିତ୍ତି ସ୍ଥାପନ କରାଯାଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଧାୟକ ସରୋଜ ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବୀରେନ୍ଦ୍ର ଖଟି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, ଯୁବନେତା ସନ୍ଦୀପ ପାଢ଼ୀ, ଶିବ ନାୟକ, ବିଜୟ ସ୍ୱାଇଁ, ଭଗବାନ ସାହୁ, ସତ୍ୟବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦଳର ସମସ୍ତ ଛାମୁଆ କର୍ମୀ, ସକ୍ରିୟ ନେତା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁବଳୟା ସରପଞ୍ଚ ମୁନା ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।